କାରଣ ବାହାରେ ବସିଛି ବାଟଟା ଖୋଲିବି ନା ଦିଆହେଇଛି ଧଡ଼ା ବାଟଟା ଟାଟିଟା ତ ଖୋଲିଦେବି ଭାଇ ଆସିଲେ ସେଥିପାଇଁ ବାହାରେ ଏଠି ଚେୟାରଟା ପକେଇ ବସିଛି ପୁରା ବି ତାତି ଯାଉଛି ଦେଶଟା ମୁଣ୍ଡଟା ବି ସାଙ୍ଗମାନେ ତାତି ଯାଉଛି ଏମାନେ ଗୋଟେ ଟର୍କିସ୍ ତୋଲିଆ ମୁଣ୍ଡରେ ପକେଇଥିଲି ମାନେ ମୁଣ୍ଡଟା ଆଜିକା ସାଙ୍ଗମାନେ ମୁଣ୍ଡଟା ମୋର ଆଜି ମାତ୍ରିଆ ଲାଗିଲା ଭଳିଆ ଲାଗୁଛି ତ ଦେଖାଯାଉ କିରା ହେଉଛି। ତ ଆଜି ହେଉଛି ଅକ୍ଷୟ ତୃତୀୟା ବା ମୁଠି ଅନୁକୂଳ ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଶୁଭକାମନା ଅକ୍ଷୟ ତୃତୀୟା ଉପଲକ୍ଷେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏବେ ଆରମ୍ଭ କରିବା। ଅକ୍ଷୟ ତୃତୀୟା ଦିନ ଅକ୍ଷୟ ତୃତୀୟା ପୂଜା କରାଯାଏ ବିଲରେ। ତ ଘରୁ ସବୁ ଜିନିଷ କ୍ଷୀର ଗୁଡ଼ ସବୁ ଫଳମୂଳ ନେଇକି ସବୁ ଯାଆନ୍ତି ତ ବିଲରେ ହିଁ ପୂଜା ହୁଏ। ତ ପୂଜା ସାରିକି ଘରକୁ ଆସନ୍ତି ଆସିଲେ ଯାଉ ବା ପିଠା ବା ଖେଚଡ଼ି ହେଇଥାଏ ଖାଆନ୍ତି। ତ ଆଜିଠୁ ମାନେ ବିଲରେ ଆଜି ଶୁଭ ପୂଜା ହେଲା ଆଜି ଆରମ୍ଭ ଆଜିଠୁ ହେଲା ତାପରେ ଆରମ୍ଭ ହେବ ଆଉ ଚାଷ କାମ ଆରମ୍ଭ ହେବ ଆଉ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ ସାଙ୍ଗମାନେ। ତ ସକାଳର କାମ ସବୁ ସାରିକି ମୋର ଠାକୁର ପୂଜା ସାରି ଦେଇକି ଏପଟେ ମୋର ଚାହା ବସି ଚୁଲିରେ। ତ ଭଉଣୀ ଜଣେ ଆମର କମେଣ୍ଟ କରିଥିଲେ ସାଙ୍ଗମାନେ ମୋର ଗ୍ୟାଷ୍ଟ୍ରିକ୍ ବାହାରୁଥିଲା ତ ଏଇଟା ହେଉଛି ବେଲପତ୍ର। ତ ଭଉଣୀ ଜଣେ ଭଲ କମେଣ୍ଟ ମୋତେ ଦେଇଥିଲେ ତ ଦିଦି ବେଲପତ୍ର ଖାଅ ହେଲା କି ନାହିଁ ତାଙ୍କ କଥା ମାନିକି ମୁଁ ସକାଳୁ ଠାକୁର ପୂଜା ସାରି ଦେଇ ସାରିଲା ପରେ ବେଲପତ୍ର ଖାଇକି ପାଣି ଟିକେ ପିଏ ତାପରେ ଯାହା ଯାଉ କଥା ଖାଇଦେଲି କିଛି ଆପଣଙ୍କ ସାମ୍ନାରେ ବି କିଛି ଦେଖେଇଦେଲି। ମାଙ୍କଡ଼ ଧୂପ ଲାଗୁଛି ଦେଖନ୍ତୁ। ତ ଟାଇମ୍ ଆସିକି ହେଲାଣି 7ଟା କିନ୍ତୁ ଖରା ଟିକେ ଆସିଲାଣି। କାଲି ସାଙ୍ଗମାନେ ଆମର କଦଳୀ ଦେଖେଇଦେଲି କାନ୍ଦିଲା କିନ୍ତୁ ଆପଣମାନେ ଦେଖିପାରୁଥିବେ କିନ୍ତୁ ଥୁଣ୍ଟା ହେଇଯାଇଛି ଗଛଟା। କାଲି ରାତିରେ ଏତେ ଜୋରରେ ପବନ ଟିକେ ହେଲା ଯେ କଦଳୀ କାନ୍ଦି ଭାଙ୍ଗିଗଲା। ଦେଖନ୍ତୁ କଷିଟା ଦେଖିପାରୁଥିବେ କଷିଟା ଛୋଟିଆ କାନ୍ଦିଟା ଆଉ ଟିକେ ଛୋଟିଆଟି। ଆମେ ବସିଛୁ ଏମିତି ଆମେ କ'ଣ କି ସାଙ୍ଗମାନେ ଏମିତି ବାହାରେ ଏଇ ଭଙ୍ଗା ଖଟଡ଼ା ଆପଣମାନେ ଦେଖିପାରୁଥିବେ ଖଟଡ଼ା ପକେଇ ବାହାରେ ଥଣ୍ଡା ପବନ ଖାଉଛୁ ବସିଛୁ। ତ ଜୋରରେ ଆସିକି ଯେଉଁ ପବନ ହେଲା ଗଛଟା ଖସି ପଡ଼ିଲା କଦଳୀ କାନ୍ଦିଟା କାଟିଦେଲୁ କାଟିଦେଇକି ଗଛଟା ଅଛି ଅଧା ଆଉ ପକା ହଉ ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ କଦଳୀ ଗଛଟା ଅଧେ ଭାଇ କାଟିକି ଯାଇଛନ୍ତି ପଡ଼ିଛି ଦେଖନ୍ତୁ ଏଇଟା ସାମ୍ନାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ତା ଗୋଡ଼ା ତା ମୂଳଟା ଲାଗିଛି ଏଇଟା ତା ମୂଳଟା ଏଇଟା ଆପଣମାନେ ଦେଖିପାରୁଥିବେ ତା ମୂଳଟା। ଜଣେ ଜଣେ ଭାଇ ଭଉଣୀ ଥାଆନ୍ତି ଭଲ କମେଣ୍ଟ ଦିଅନ୍ତି ଯେଉଁ ବିଷୟରେ ଯେଉଁଟା ଜାଣିଥାନ୍ତି ସେଇଟା ଆପଣ ଆମମାନଙ୍କୁ କମେଣ୍ଟ ଦ୍ୱାରା କହିଦିଅନ୍ତି। ଆଉ କିଛି ଅଲଗା ଲୋକ ତ ଅଲଗା ମାଇଣ୍ଡରେ କମେଣ୍ଟ କରନ୍ତି ଛାଡ଼ନ୍ତୁ ସେ କଥା। ମୋର ସବୁବେଳେ ଭଲ କମେଣ୍ଟ ହିଁ ଆସେ ଖରାପ କମେଣ୍ଟ ଆସେନି। ଖରାପ କମେଣ୍ଟ ଆସିଥିଲା ଏଇ 3 ଥର ଆସିଥିଲା ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ ଦେଇ ସେୟାର କରିଛି। ତ ଏ ପୂଜା ମହାପାତ୍ର ଯିଏ ସେ ହିଁ ଖରାପ କମେଣ୍ଟ ଦିଏ ନହେଲେ କେହି ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେହି ବି ଖରାପ କମେଣ୍ଟ ଦିଅନ୍ତି ନାହିଁ। ମୋତେ ଯାହା ବି ବତାନ୍ତି କୁହନ୍ତି ମୋତେ ଭଲ କମେଣ୍ଟ କରନ୍ତି। ଖରାପ କମେଣ୍ଟ କେବେ କେହି ଆସିନି। ସେଇ ପୂଜା ମହାପାତ୍ର ହିଁ ଦେଇଥିଲା ଖରାପ କମେଣ୍ଟ ହେଲା କି ନାହିଁ ଆଉ ନହେଲେ କେହି ନାହିଁ। ସେ ବି ଜଣେ ଝିଅ ହେଇ ଝିଅ ସେ ବି ଜଣେ ନାରୀ ହେଇ ନାରୀ ପ୍ରତି କେତେ ହିଂସା ଦେଖନ୍ତୁ। ସେମିତିକା ଜଣେ ଲୋକ ସପୋର୍ଟ ମାନେ ଆଗକୁ ବଢ଼ୁ କିନ୍ତୁ ସେମାନେ ଚାହାନ୍ତିନି ହେଲା କି ନାହିଁ ସମସ୍ତେ ଚାହାନ୍ତିନି। କେହି ଲୋକ ତ କେହି ଜଣେ ଖରାପ ଭଲ ଲୋକ ଥିବା ଭିତରେ ଖରାପ ଲୋକ ବି ଜଣେ ବାହାରନ୍ତି ନା ସେମିତିକା କଥା ଆଉ କ'ଣ। ତ ସାଙ୍ଗମାନେ ବହୁତ ଦିନ ପରେ ଆଜି ଆସିଛି ବରା ଆଉ ଗୋଟେ ସିଙ୍ଗଡ଼ା ବରା 3ଟା ସିଙ୍ଗଡ଼ା ଗୋଟେ। ତ ଇଚ୍ଛା ଥିଲେ ବି ସାଙ୍ଗମାନେ ଆମେ ଖାଇପାରୁନି କ'ଣ ପାଇଁ ଇଚ୍ଛା ଥିଲେ ବି ମନ ସବୁ ଜିନିଷ ସାଙ୍ଗମାନେ ହୁଏ ଖାଇବା ପାଇଁ କିନ୍ତୁ ପାଟି ସବୁ ଜିନିଷ ଖୋଜେ ଖାଇବା ପାଇଁ କିନ୍ତୁ ପାଟିକି ସ୍ୱାଦ ଲାଗେ କିନ୍ତୁ ପେଟକୁ କାଳ ହେଲା କି ନାହିଁ ସବୁ ଜିନିଷ। ତ ବହୁତ ଦିନ ହେଲାଣି ଖିଆ ହେଇନି ତ ଆଜି ଆସିଛି ବରା ଭାଇ ଆଣିଥିଲେ ତ ଦେଖିବା କ'ଣ ଖାଇଦେବା ଦୁଇଟା ଆଉ ଚା ଟିକେ ପିଇବା। ତ ନିଜେ ଆମେ କ'ଣ ଘରେ ବନେଇକରି ଖାଇଲେ ସେଇ ଜିନିଷଟା ଭଲ। କ'ଣ ପାଇଁ ଭଲ ମୁଁ କହୁଛି ତ ଆମେ ସାଙ୍ଗେ ସାଙ୍ଗେ ରିଫାଇନ୍ ତେଲଟା କିଣିକି ଆଣିକି ସାଙ୍ଗେ ମାନେ ବରା ହେଉ କାକରା ହେଉ ଯାହା ବି ଯେକୌଣସି ଛଣାଛଣି ଜିନିଷଟା କରିକି ଆମେ ଖାଉଛେ। କିନ୍ତୁ ଦୋକାନରେ ଜିନିଷଟା ମାନେ ସେଇ ତେଲଟା ସେଇ ତେଲରେ ସେ ପଣି ଦେଉଛନ୍ତି। ତେଲ ଥିବ ପୁଣି ଆଉ ଅଲଗା କିଛି ତେଲ ଆଣିବେ ପୁଣି ସେଥିରେ ଦେଇଦେବେ ମାନେ ତେଲଟା ରହି ତା ମଳିଟା ତ ସେଇଗୁଡ଼ାକ ଜିନିଷ ଖାଇଲେ ବେଶୀ ପ୍ରୋବ୍ଲେମ୍ ହେଇଯାଏ ହେଲା କି ନାହିଁ। ସେଥିପାଇଁ ଆପଣମାନେ ଯଦି ବି ଛଣାଛଣି ଖାଉଛନ୍ତି ଘରେ ଆଣିକି ତିଆରି କରି ଖାଆନ୍ତୁ କିଛି ବି ଏଥିରେ
ମାନେ ଏତେ ଗ୍ୟାସ୍ ବାହାରେନି ହେଲା କି ନାହିଁ। ସେଇ ତେଲ ଗୁଡ଼ାକ ରହିକିନି ହୋଟେଲ ଏ ଯେଉଁ ହୋଟେଲ ମାନଙ୍କରେ ସେଇ ତେଲରେ ରହିକିନା ହେଇ କଡ଼େଇରେ ହେଇ ତେଲ ଥିବ, ହେଇ ତେଲରେ ପୁଣି ପାଣି ଦେଉଥିବେ, ପୁଣି ତହିକି ତହି ପାଣି ଦେଉଥିବେ। ସେଇ ତେଲ ଗୁଡ଼ା ରହିଗଲେ ବେଶୀ ପ୍ରୋବ୍ଲେମ୍ ହେଇଯାଏ ହେଲା କି ନାହିଁ ଦେହ ପ୍ରତି। ମାନେ ଆମେ ଯେଉଁ ଜିନିଷଟା ଖାଆନ୍ତି ସେଇଟା ଗ୍ୟାସ୍ ବାହାରେ ଆଉ କିରା। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ହ୍ୟାଲୋ ହାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ପରିବାର ତ ସମସ୍ତେ ଭଲରେ ରୁହନ୍ତୁ। ତ ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା ସାଙ୍ଗମାନେ। ଟାଇମ୍ ବର୍ତ୍ତମାନ ହେଇଗଲାଣି 7:35। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ଏ ସାଙ୍ଗମାନେ କେଡ଼େ ଖରା ଯେ ପୁରା ମୁହଁ ଦେଖିବନି ଦେଉଛି। ଟିକେ ଟିକେ ପବନ ହେଉଛି ବାହାରଟା ଦେଖନ୍ତୁ। ଟାଇମ୍ ଆଇକିରି ଗୋଟେ ହେଲାନି ହେଲା କି ନାହିଁ। ଦେଖିପାରୁଥିବେ କି ଖରା। ଏ ଭଗବାନ, ଗାଈ ଏପଟେ ବାନ୍ଧି ଦେଇଛି ସାଙ୍ଗମାନେ। ଏତେ ଖରାରେ ଆଉ କୁଆଡ଼େ ଛାଡ଼ିବୁ ଗାଈ। ତ ଏଇଠି ବାନ୍ଧିକି ଦେଖନ୍ତୁ ଠିଆ ହେଇଛି ଗାଈ ଆମର। ଗାଈ ଆଜି ଆସି ସାରିଲାନି କିନ୍ତୁ ଭାଇ ଆସିନାହାନ୍ତି ଲାଗିନି। କାଲି ଠିକ୍ ଟାଇମ୍ରେ 12:45ରେ ଆସିଥିଲେ, ଆଜି ଏପର୍ଯ୍ୟନ୍ତ ପୁଣି ଆସିନାହାନ୍ତି, ଗୋଟେ ହେଲାନି। ଖରା ସାଙ୍ଗମାନେ ପୁରା ମୁହଁ ଦେଖିବନି ଏତେ ଜୋରରେ ମାନେ ଖରା ହେଉଛି, ତାତି ଯାଉଛି, ଘର ଦ୍ୱାର ଖାଲି ନିଆଁ ଫିଟି ଯାଉଛି। ପାଟଟା ଦିଆ ହେଇଛି, ଏଠି ବସିଛି, ସେ ଚେୟାରଟା ପକେଇନା ଏଠି ବସିଛି। ମୁଁ ଆସିନାହାନ୍ତି ଯେହେତୁ ବସିଛି। ଆଜିର ବ୍ଲଗ୍ଟା କ'ଣ ଦେବି ଆପଣମାନଙ୍କୁ। ସବୁଦିନ ଡେଲି ଯାହା ବ୍ଲଗ୍ ଦିଏ ଆପଣମାନଙ୍କୁ, ତ ସେମିତି ଆଜି ହେଇଛି ଘରେ ଆମର ଡାଲମା, କଦଳୀ ଭଜା, ଶାଗ ଭଜା, ସୋମବାର ଆଜି। ଶାଗ, କଦଳୀ, ଆଳୁ ପୋଡ଼ା, ଡାଲମା। ସୋମବାର ଆଜି ଆଉ କିରା ଆଜି ଅକ୍ଷୟ ତୃତୀୟା। ଆଜି କିରା ଆଣିଲନି କିରା କରିଥାଇତେ। ଆଜି ଅକ୍ଷୟ ତୃତୀୟା ଯେ କିରା ପିଠାପଣା ବିରି ଦେଖିବା ରାତିକି।